Hi, namaskar. My YouTube channel jo mane dekhuchanti. She is gorgeous. She is beautiful. Thank you. And she is opera Miss India 2020 Global draw second runner up. Bye. 1 2 3 bitra asiwa to bahut ki chi alaga thai. Angul ra jhiyo and exactly Angul ra jhiyo he madhya nija bitra se confidence level ku etti ki upar ku nei parichanti etti ki high kori parichanti je aji se he parichanti सर्वभारतीय स्तर रे खोजा चली छथि एंड ई जो खोजा खोजी भीतर ना से बहुत जणकर हृदय भागी छथि अरे बिकॉज़ भागिया स्वाभाविक कथा ना जो माने विनर बनथि जो माने हारि जाय थथि से मानकर तो हृदय भागी ही जाय थै तो से सेही भली हृदय भागी छथि तापे विभेदि लाइट सी भी देखो केते जणकर हृदय भागी छथि बोली सिटी जई भाव छथि तले भाबले कि केपी जाडीला केमिति केपी सब कथा जानी पारे एंड जेंति कि मु जानी पारी छी एंड मो सहित जे छथि प्रत्युषा अमंता एंड प्रत्युषा अनुगुल रु अपन बिलो करथि कांग्रेचुलेशन थैंक यू सो मच क्राउन पै एंड इट माने या पे प्रिपरेशन कर पिला बुरु लागि थला ना इट पै गोटे प्रिपरेशन 2017 रु स्टार्ट हिला मोर 2017 रु 2 वर्ष लागला 4 वर्ष 4 इयर्स माने कोन चेंज करले निजो को कोन परिवर्तन करले 2017 रे मो गोटे रियलिटी शो रे पार्टिसिपेट करथिले राजा कोइन है राजा क्वीन जी साथ साथ प्रसारित होची राजा क्वीन गोटे अटेम्प्ट रही मो टॉप 5 पंग जाई परथिली त एलिमिनेशन परे मते लागला कि जर्नी बदे सेठी एंड सॉरी गला मो जर्नी एठी आउ घरे स्कोप देबे न देबे बिकॉज़ घरे मोटे स्टूडियो स्टाइल थिली त घरे स्कोप देबे न देबे तो ता पर दिन धीरे धीरे गोटे पर गोटे पेजेंट्स मु पार्टिसिपेट करिया को मते इच्छा आला बिकॉज़ सब जो माने प्रिंसेस सब को पसंद करंती डेफिनेटली दो कि हमें पेजेंट्स किसी ने भी से ताको बापा करो ताको हस्बैंड करो जबरदस्त प्रिंसेस था जबरदस्त प्रिंसेस था एग्जैक्टली बट ये जो क्राउन तार निशा मो पाखे रह जायतिला तो ता पर मु आ गोटे पेजेंट राउरकेला रे हिथिला ओडिसा शाइनिंग आइकॉन बोली मिस ओडिसा शाइनिंग आइकॉन सेइथरे भी मु सेकंड रनर्स अप हिथिली ओके एंड सेइथि भी मते गोटे कमेंट मिलिथिला कि लाइक प्रत्युषा तमरे टिके हेल्दी अछ तमे विनर डिजर्व करो बट की हेल्दी ना तो सेइ सब जिंस का मे देखो ब्यूटी पेजेंट्स रे तो भलो हित से माने कहितले बिकॉज निजर जोटा कोनते ना कि कमी भूलटा जानी पाले ही हमें तको रेक्टिफाई करि परबा डेफिनेटली दैट्स ट्रू देन आ गोटे पेजेंट तापर हितला मिस वर्चुअल इंक्लूजन मॉडल वर्चुअली ही हितला सते मु विनर हितली एंड विनर परे एंड अगेन मु कहले कि कोनते ना कि जदी गोटे पिक रे पहुंच जाय छ देन क्लाइम अनदर माउंटेन लेट्स स्टार्ट क्लाइमिंग अनदर माउंटेन मु सेटा भाबे कि ओपरा रे पार्टिसिपेट करली एंड फाइनली सेकंड रनर अप कि सो ओपरा ओपरा रे ऑलरेडी बहुत जण विनर हे छंती प्रीवियसली से माने किछ अपन को ट्रेन करथि अपन को किछ सपोर्ट मिलि ना बट सेलेब्स एक्चुअली मु गोटे बहुत ही नॉर्मल बैकग्राउंड को बिलोंग करे प्रोफेशन अलगा पैशन अलगा तो बहुत ही नॉर्मल बैकग्राउंड को बिलोंग मिडिल क्लास कंप्लीटली मिडिल क्लास फैमिली गर्ल जति सो कंप्लीटली मिडिल क्लास फैमिली इते इंट्रोवर्ट हे परंती नी इते ओपन माइंड रे कथा हे परंती नी किमति इतर निजो भीतर किमति से जिंस को चेंज कर छथि कि वी मेक आवर ओन वर्ल्ड आमे निजो दुनिया निजे तयारी करंती सो मो निजो दुनिया निजो दुनिया प्रत्युषा ठीक है निजो दुनिया जते बड़े बड़े झेटिया टिके जति बल्की हेता है टिके जति कलर कॉम्बिनेशन कलर काम थाए से भाबे कि मु दुनिया थरो अलग मते केही दुनिया रे एक्सेप्ट करनाती एंड सी ता निजो वर्ल्ड को चारि कांथ भीतर सीमित कर दे माजी मोर YouTube चैनल माध्यम रे सही कथा नै कहय पे चाहू छी आपन को जरिए रे कि जो माने आपन को भली टिके हेल्दी हे जाउ छन से माने निजो को चारि कांथ भीतर आबद्ध कर दउ छन एग्जैक्टली सो सेटा करबा दरकार ता निजो को ओपन अप करबा बिल्कुल सेटा करबा दरकार नै जदी टैलेंट अछि निजो भीतर हार्ड वर्क कोटे जेंस ऑफ डिटरमिनेशन सेई दुइटा जिंस सब कुछ लाइफ रे चेंज कर दिए सब कुछ एम रे सक्सेसफुल जहां भी एम्स अछि जहां भी गोल्स अछि लाइफ रे सक्सेस रे नै कि सेटा पहुंचे दिए जदी हमें देखिबा हमर रिसेंट मिस वर्ल्ड एंड मिस यूनिवर्स तांकर कलर कॉम्बिनेशन दे 2 2 2 ब्लैक एंड कलर बट दे आर सो टैलेंटेड कित्ते हजार हजार लोकों को से माने कोटी कोटी लोकों को से माने इंस्पायर करि पाइछ डेफिनेटली सो व्हाई कांट वी मी जदी से माने सही जगह रे पहुंच पारु छथि एते सुंदर भाव रे आमो मानु को इंस्पायर करि पारु छथि तांको स्किन कलर सेटा है कि मिस वर्ल्ड मिस यूनिवर्स रे खिताब पाइ पारु छथि देन आमे माने भी सेटा करि परबो तांको काम ही होछि ऑल द गर्ल्स मानु को इंस्पायर करिबा एंड मु बहुत इंस्पिरेशन पाई छे समान पठारु एंड आज मु भी अपन YouTube चैनल माध्यम रे कहया पई चाहेंगी जदी बल्की अच्छा डजंट मैटर जदी स्किन कलर इट्स नॉट फेयर कॉम्प्लेक्स डजंट मैटर इफ यू आर टैलेंटेड जदी प्रकृति रे टैलेंट अच्छी देन दुनिया रे कोन से शक्ति नहीं जोटा अपन को पछ को टाणी पारिबो बिल्कुल एटा तो ठीक कहले अपन किंतु तथापि हम माइंड से हम पब्लिक रे हम माइंड से गोटे थाए जमी आप कहले गोटे राउटर गोटे कंटेस्ट रे पार्टिसिपेट कर फ्रेंड सिटी टिके बल्कि अछो नले यू डिजर्व अ विनर
ସୋ ସେଇ ଜିନିଷ ଠିକ ଗୋଡ ଟାଣିବା ପାଇଁ ତ ସମସ୍ତେ ଥାନ୍ତି ବିକଜ ଆମେ ତ ଜାଣିଛନ୍ତି ଆମେ ଓଡ଼ିଆ ଲୋକ କଙ୍କଡ଼ା ପ୍ରକୃତିରେ ଥାନ୍ତି ଏବଂ ସେ ଜିନିଷ କରନ୍ତି ଇଟ୍ସ ଓକେ ଟୁ ହାଭ୍ ଓପିନିଅନ୍ ସମସ୍ତଙ୍କ ନିଜ ନିଜର ଓପିନିଅନ୍ ଥାଏ ସମସ୍ତଙ୍କ ନିଜ ନିଜର ବିହେଭିଅର୍ ହଜମ କରିବା ଦରକାର ହଜମ କରିପାରିବା ଦରକାର ଏକ୍ଜାକ୍ଟଲି ସମସ୍ତଙ୍କ ନିଜ ନିଜର ଓପିନିଅନ୍ ରହିବ ବଟ୍ ଆମକୁ ପଜିଟିଭ୍ ସାଇଡ୍ ଦେଖିକି ହିଁ ମାଡ଼ି ଚାଲିବାର ଅଛି ଆଉ ନେଗେଟିଭ୍ ସାଇଡ୍ ଧରିକି ବସିଲେ ଆମେ ଏମିତି ଯାହା ଆପଣ କିଛି ଟାଇମ୍ ପୂର୍ବରୁ କହୁଥିଲେ ସେ ଚାରିକାନ୍ତ ଭିତରେ ସୀମିତ କରିଦେବୁ ଏମିତି କେତେବେଳେ ହେଇଛି ଆପଣ କାନ୍ଦିଛନ୍ତି ୟେସ୍ ବହୁତ ଥର କାନ୍ଦିଛି ଟୁ ବି ଭେରି ଅନେଷ୍ଟ କାରଣ ବ୍ୟୁଟି ପ୍ରେଜେନ୍ସ କୁଇନ୍ସ ମାନେ ସବୁବେଳେ ଅନେଷ୍ଟଲି ଆନ୍ସର୍ ଦିଅନ୍ତି ଏଣ୍ଡ ମୁଁ ଅନେଷ୍ଟଲି କହୁଛି ବହୁତ ଥର କାନ୍ଦିଛି ଓକେ Nowadays, ଝିଅମାନେ ନିଜକୁ ବହୁତ ଆଗକୁ ନେଇପାରିଛନ୍ତି ଆମ ଓଡ଼ିଆ ଝିଅମାନେ ଆଣ୍ଡ ଇଭେନ୍ କି ଆପଣ ଯେମିତି ଅନୁଗୁଳରୁ ସୋସିଆଲ ମିଡ଼ିଆ ଆସିବା ଫଳରେ ଏବଂ ସୋସିଆଲ ପ୍ଲାଟଫର୍ମ ଆସିବା ଫଳରେ ବହୁତ କିଛି ଇଜି ହେଇଯାଇଛି ଆପଣଙ୍କୁ ବି ସେଇ କଥା ଲାଗୁଛି ଇଜି ହେଇଯାଇଛି ବିକଜ୍ ଆମକୁ ଏକ୍ସପୋଜର୍ସ ମିଳିଯାଇଛି ଥ୍ରୁ ସୋସିଆଲ ମିଡ଼ିଆ ବିକଜ୍ ମୁଁ ଯେଉଁ ଟାଉନ୍କୁ ବିଲଙ୍ଗ କରୁଛି ସେଇଠି ମୋତେ କୌଣସି ପ୍ରକାର ଏକ୍ସପୋଜର୍ସ ନଥିଲା ଲାଇକ୍ ରାମ୍ପ କେମିତି ଚାଲନ୍ତି ମୁଁ ଜାଣିନଥିଲି କେମିତି ନିଜକୁ କେମିତି ଟାୟାର୍ରେ ମୁଁ ନେବି ବିକଜ୍ ମୋ ଫିଜିକ୍ ଟାଇପ୍କୁ ନେଇକି ମୋତେ ମୋ ଡ୍ରେସ୍ ସିଲେକ୍ଟ କରିବାର ଥିଲା କି ଯେତେବେଳେ ମାନେ ସେଇ ଜିନିଷ ଗୁଡାକ ମତେ ଆକ୍ଚୁଆଲି ଜଣାନଥିଲା କି କେମିତି ଷ୍ଟାର୍ଟ କରିବି ଆଣ୍ଡ ସୋସିଆଲ ମିଡ଼ିଆ ଏମିତିଆ ଗୋଟେ ପ୍ଲାଟଫର୍ମ ମତେ ପ୍ରେଜେଣ୍ଟ କଲା ମୁଁ ଆକ୍ଚୁଆଲି ବହୁତ କିଛି ଜାଣିପାରିଲି ପ୍ରେଜେନ୍ସକୁ ଫଲୋ କଲି କେମିତି କନଫିଡେନ୍ସ ଆଣିବ କମ୍ୟୁନିକେସନ ସ୍କିଲ୍ସ ବଡି ଲାଙ୍ଗୁଏଜ୍ କେମିତି ରହିବ ୱେନ୍ ୟୁ ସ୍ପିକ୍ ଟୁ ଦ ଅଡିଏନ୍ସ ଅର୍ ୱିଥ୍ ଦ ଜୁରିଜ୍ କେମିତି ବିହେଭ୍ କରିବ ୱିଥ୍ ୟୋର୍ କୋ-କଣ୍ଟେଷ୍ଟେଣ୍ଟ ସବୁ କିଛି ମୁଁ ସେଇଟା ଶିଖିବା ପାଇଁ ପାଇଲି ସୋ ଆଫ୍ଟର ଦ୍ୟାଟ୍ ଆଇ ଗଟ୍ ଦ କ୍ରାଉନ୍ ଆଣ୍ଡ କ୍ରାଉନିଂ ପରେ ଯେଉଁଟା ଆପଣ କହିଲେ କି ସେ ଜୁଏଲରୀ ସପ୍ର I was being invited as a guest. Pura pura ekdam pura ekdam gold jewelry pura chhai jaindile bo maharan Pratyusha. Pratyusha what next? Ame dekhichu aguru jo mane beauty pageant contest winner bunti tapra cinema re semane try karti and the cinema heroine ba koti koti aim bhitre the. And ame bi already healthy artist ku bi dekhi sarchanti dam laga ke hai sare. So simply kichhi projects ku nei ki ba kichhi plannings achhi ki aguru ku Pratyusha ko To be very honest, nahi. Why? Beauty pageants, it's got a bhala platform jo bhi ame nije ko enhance kari pariba, je personality ko enhance kari pariba. Yes, it got a emtiya platform jota sabu field ko like sabu bata khuli debo seta. It's not only about modeling or acting or like that. Mu lecture se pre continue karyaku chahibi. Darshako to kahile ki ame je English re lecture. ମୁଁ ସବୁଗୁଡ଼ା ଓଡ଼ିଆରେ ପଚାରୁଛି ଇଂଲିଶ କହିଲେ କାଳେ ବାଉନ୍ସର ବଲ୍ ପକେଇଦେବେ ନା ଗ୍ରାମାଟିକାଲ ମିଷ୍ଟେକ୍ସ ଦେଖିବେ ମ୍ୟାଡାମ୍ ଆମର ନା ଓକେ ଇଂଲିଶ ବହୁତ ନେସେସରି ରାଇଟ୍ ନାଓ ଆଣ୍ଡ ରାଇଟ୍ ନାଓ କେତେ ଦେଖୁଛନ୍ତି ଆଜିର ପିଲାଙ୍କ ଭିତରେ ଇଂଲିଶର ଡେଭଲପମେଣ୍ଟ କେତେ ବଢ଼ିଛି ଡ୍ୟୁ ଟୁ କୋଭିଡ୍ ସିଚୁଏସନ୍ ଆସିଥିଲା ବର୍ତ୍ତମାନ ସମସ୍ତେ କହୁଛନ୍ତି ପିଲାଙ୍କର ପାଠପଢ଼ା ବର୍ବାଦ ହେଇଗଲା ଡ୍ୟୁ ଟୁ ଆପଣ ଜଣେ ଦେଖିଛେ ଆଣ୍ଡ କ'ଣ ଦେଖୁଛନ୍ତି ଆପଣ ଯଦି ଇଂଲିଶ ଲାଙ୍ଗୁଏଜ୍ କଥା ଦେଖିବି ଦେନ୍ ଇଟ୍ ଇଜ୍ ଜଷ୍ଟ ଅ ଲାଙ୍ଗୁଏଜ୍ ସୋ ଇଟ୍ କ୍ୟାନ୍ ବି ଲର୍ଣ୍ଣଡ୍ ବଟ୍ କମ୍ୟୁନିକେସନ୍ ଗୋଟେ ଜିନିଷ ସେଇଟା ମଦର ଟଙ୍ଗରୁ ହିଁ ଷ୍ଟାର୍ଟ କରିବାଟା ବେଟର ବୋଲି ମୁଁ କହିବି ବିକଜ୍ କମ୍ୟୁନିକେସନ୍ ଇଜ୍ ଆନ୍ ଆର୍ଟ ଏଟା ଗୋଟେ କଳା ବଟ୍ ୱେନ୍ ଇଟ୍ କମ୍ସ ଟୁ ଇଂଲିଶ ଇଟ୍ ଇଜ୍ ଜଷ୍ଟ ଅ ଲାଙ୍ଗୁଏଜ୍ ଇଟ୍ କ୍ୟାନ୍ ବି ଲର୍ଣ୍ଣଡ୍ ଇଜିଲି ବହୁତ ଭଲସେ ଆମେ ଯଦି ଟିକେ ଦିଲ ଦେଇକି ପଢିବା ସେ ସବଜେକ୍ଟକୁ ଇଜିଲି ଆମେ ତାକୁ ଏକ୍ୱାୟର କରିପାରିବା ଆମ ଭିତରେ ବୋଲି ମୁଁ ଭାବୁଛି ସୋ ଆଗକୁ କ'ଣ ଡ୍ରିମ୍ ରଖିଛନ୍ତି ଆପଣ ଡ୍ରିମ୍ ରଖିଛି ମୋ ନା ସାମ୍ନାରେ ଡକ୍ଟର ଲଗେଇବି PhD କରିବି ନା ସାମ୍ନାରେ ଡକ୍ଟର ଲଗେଇବି ମୋ ବାପାକୁ ପ୍ରାଉଡ଼ଲି କରିବି ବିକଜ୍ ଯେହେତୁ ମୁଁ ଷ୍ଟୁଡିଓସ୍ ଥିଲି ମୁଁ କହି ରଖିବାକୁ ଚାହିଁବି ସବୁ ଭିୱର୍ସ ମାନଙ୍କୁ କି ମୋର ଆର୍ଟ୍ସ ସବଜେକ୍ଟରେ ବହୁତ ଇଣ୍ଟରେଷ୍ଟ ଥିଲା ବଟ୍ ଦୋ ପ୍ଲସ୍ ଟୁ ସାଇନ୍ସରେ ଏତେ ଭଲ ହେଲା ମୋ ରିଜଲ୍ଟ ତ ମୋ ବାପା କହିଲେ କି ନା ୟୁ ସୁଡ୍ ଗୋ ଫର୍ ଫିଜିକ୍ସ ଆଜ୍ ୟୁ ଅନର୍ସ କାରଣ ମୋ ଜେଜେବାପାଙ୍କର କ୍ୱାଲିଫିକେସନ୍ ଥିଲା ଏମ୍ଏସ୍ ଇନ୍ ଫିଜିକ୍ସ ୱିଥ୍ ଏମ୍ଏଡ୍ ସୋ ତ ଏଇଠି ମୁଁ ସବୁ ଭିୱର୍ସ ମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିବା ପାଇଁ ଚାହିଁବି କି ଯୋଉ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି ସେଟା ପିକ୍ ଦାଟ୍ ଜଷ୍ଟ ପିକ୍ ଦାଟ୍ ଯୋଉ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି ଡଜେଣ୍ଟ ମ୍ୟାଟର କି ଜିଓଲୋଜି ହେଇଥାଉ ପଲିଟିକାଲ ସାଇନ୍ସ ହେଇଥାଉ ଫିଜିକ୍ସ ହେଇଥାଉ କେମିଷ୍ଟ୍ରି ମ୍ୟାଥମେଟିକ୍ସ ଏନିଥିଙ୍ଗ୍ ପ୍ରେସରାଇଜ୍ ହେଇକି ନେଲେ ମୋର ଅବସ୍ଥା ହବ ତ ଫିଜିକ୍ସ କାଣ୍ଟ ଡାଇଜେଷ୍ଟ ମ୍ୟାଥ୍ସ ତ ମେରେ ସେ କଭି ହୋତା ଥା ହିଁ ନାହିଁ ବଟ୍ ଆଇ ଡୋଣ୍ଟ ନୋ ମୁଁ ଯେଉଁ କୋଚିଂ ଯାଉଥିଲି ଏମିତି ଖୁବା ଖାଉଥିଲି ସେଇଠି ପ୍ରାକ୍ଟିସ୍ କରିକି ଏନି ହାଉ ଆଇ ସିକ୍ୟୁର୍ଡ 63 out of 100 ବହୁତ କଷ୍ଟରେ ବହୁତ କଷ୍ଟରେ ପାଇଲା ବାକି ସବଜେକ୍ଟରେ ସବୁଥିରେ 75-80 ପ୍ଲସ୍ ଥିଲା ମୋର ଇଂଲିଶରେ ସବୁଠୁ ଅଧିକ ଥିଲା ପୁରା ପରସେଣ୍ଟେଜ୍ ଆଡ଼ିକି 79% ମାନେ 80% ପାଖାପାଖି ମୋର ଆସିଯାଇଥିଲା ବାପା କହିଲେ କି 80% ପାଖାପାଖି ଆଜି ଜରୁରୀ ମାନେ ୟୁ ସୁଡ୍ ଟ୍ରାଏ ଫର୍ ଗୋଟେ ଭଲ ଅନର୍ସ ଆଣ୍ଡ ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଗୋଟେ ରୋୟାଲ ସବଜେକ୍ଟ କହିଲେ ସାଇନ୍ସ ସବଜେକ୍ଟ ୟୁ ସୁଡ୍ ଚୁଜ୍ ଦାଟ ଭାଗ୍ୟକୁ ଫାର୍ଷ୍ଟ କ୍ଲାସ୍ ଆଉ କୌଣସି ଜାଗାରେ ଏମ୍ଏସ୍ସି ୱାଜ୍ ନଟ୍ ଏବଲ୍ ଟୁ କ୍ୱାଲିଫାଏ
ତ ମତେ ଲାଗିଲା କି ଏତେ ଓପେନ୍ ୟୁନିଭର୍ସିଟିଜ୍ ଅଛି, ୱାଇ ଶୁଡ଼ନ୍ଟ ଆଇ ଗୋ ଫର୍ ଦାଟ୍? ଓପେନ୍ ୟୁନିଭର୍ସିଟିଜ୍ ଆଣିଲି, ବହୁତ ସାରା ବୁକ୍ସ, ନୋବେଲ୍ସ ପଢ଼ିଲି, ଘରେ ନିଜେ ପଢ଼ିକି ମୁଁ କୌଣସି କ୍ଲାସେସ୍ ନାହିଁ, ନିଜେ ପ୍ରିପେରେସନ୍ କଲି, ଏତେ ସାରା ନୋବେଲ୍ସ ଆସିଗଲା, ଏତେ ସାରା ବୁକ୍ସ ଆସିଗଲା, ପୋଏମ୍ସ, ସେଇ ପୋଏମ୍ରେ ଆକ୍ଚୁଆଲି ପୋଏଟ୍ କ'ଣ କହିବା ପାଇଁ ଯେଉଁ ଇଣ୍ଟରେଷ୍ଟ ମୋ ଭିତରେ ଥିଲା ସେଇଟା ମାନେ ୱିଦିନ୍ ଟୁ ଯୋ ଆର୍ଟସ୍ ରେ ପଢିବା ପାଇଁ ଚାହୁଁଥିଲେ ସେଇଟା ପୁଣି ଆଉଥରେ ଆପଣଙ୍କ ଭିତରେ ମିଳିବ, ପୁଣି କଣ୍ଟିନ୍ୟୁ ପଳାଇ ଆସିଲା। ଓକେ, ଦେନ୍ ନା ପଢି ଇଂଲିଶ ଲେକ୍ଚରସିପ୍ କରୁଛନ୍ତି? ଆମ ମାଷ୍ଟର୍ସ ଡିଗ୍ରୀ କଲି, ଦେନ୍ ମୋର ବିଏଡ୍ ଏବେ ରିସେଣ୍ଟଲି କମ୍ପ୍ଲିଟ୍ କଲି ଆଣ୍ଡ ଫାଇନାଲି ଲେକ୍ଚରସିପ୍ ହିଁ କରୁଛୁ। ସୋ ଇ ଗ୍ୟା ଭିତରେ ବହୁତ ଗୁଡ଼ା କଣ୍ଟେଷ୍ଟ ରେ ବି ପାର୍ଟିସିପେଟ୍ କରିଛନ୍ତି, ନିଜକୁ ରୋଷେଇ କରିପାରେ ସତ କହିବି କିଛି ଆସେନି, ମାଦା ଲାଡ଼ଲା କିଛି ଆସେନି ମତେ, ଓନ୍ଲି ଆସେ କଫି ବନେଇବା ଆସିଛି, ଚାହା ବନେଇବା ଆସିଛି ଆଣ୍ଡ ନୁଡଲ୍ସ ବନେଇବା ଆସିଛି, ବହୁତ ଇଜି, 2 ମିନିଟ୍ ମେ ଆଣ୍ଡ ଆଉ କିଛି ଜଣା ନାହିଁ। ଓକେ, କେବେ ମାଡ଼ ଖାଇଛୁ ଟିଚର୍ସ ମାନଙ୍କ ଠିକା ଘରେ? ଘରେ ଛାଞ୍ଚୁଡ଼ି ରେ ମାଡ଼ ଖାଇଛି ବହୁତ ଥର, ଛାଞ୍ଚୁଡ଼ି ରେ ମାଡ଼ ଖାଇଛି ସେତେବେଳେ। ବାଡ଼ିଛୁ? ନାଇଁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ କେବେ ବାଡ଼େଇଛି ନାଇଁ, ନା କେବେ ନାହିଁ। ଭାଇକୁ କେତେବେଳେ କେମିତି ବାଡ଼େଇଛି, ଦେଖିବେ ପ୍ଲାଟ ର ସାଇରନ୍ ବାଜୁଛି ତାହେଲେ ଜାଣିଯିବେ କି ପ୍ରତ୍ୟୁଷା ପାଟିରେ ଚିଲ୍ ହଉଛନ୍ତି। ସୋ ଥ୍ୟାଙ୍କ ୟୁ ଭେରି ମଚ୍ ପ୍ରତ୍ୟୁଷା, କଂଗ୍ରାଚୁଲେସନ୍ ୱାନ୍ସ ଅଗେନ୍ ଆଣ୍ଡ ଆଗକୁ ଆହୁରି ବହୁତ ସାରା ପ୍ରେଜେଣ୍ଟ ୱିନ୍ କର ଏବଂ ଆମକୁ ଏମିତି ଖାଇବାକୁ ଦେଉଥିବ। ମୋ ୟୁଟ୍ୟୁବ ମାଧ୍ୟମରେ ସମସ୍ତଙ୍କୁ କହିଦିଅନ୍ତୁ ମୋ ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ କରିବା ପାଇଁ। ସିଓର, ସୋ ଆକ୍ଚୁଆଲି କେପି ଭାଇ ଇଜ୍ ଡୁଇଙ୍ଗ ଅ ଭେରି ଗୁଡ୍ ଜବ୍, ଯେମିତିକି ମୁଁ ଗୋଟେ ବହୁତ ହି କଜ୍ ୟୁ ଆର୍ ଡୁଇଙ୍ଗ, ସୋ ଯେମିତିକି ମୁଁ ଆପଣମାନଙ୍କୁ କହିଛି କି ଆମ୍ ନଟ୍ ଏନି କାଇଣ୍ଡ ଅଫ୍ ସେଲେବ୍, ମୁଁ ବହୁତ ହି ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରେ, ବହୁତ ହି ଗୋଟେ ସ୍ଟିରିଓ ଟାଇପ୍ ଭାଙ୍ଗିକି ମୁଁ ଏ ଜାଗାକୁ ଆସିଛି ବୋଲି ମୁଁ କହିବି ଆପଣ ସମସ୍ତଙ୍କୁ, ନେବର୍ସ ମାନଙ୍କର, ରିଲେଟିଭ୍ସ ମାନଙ୍କର କଥା, ବଟ୍ ଷ୍ଟିଲ୍ ଏ କ୍ରାଉନ୍ ପରେ ସମସ୍ତଙ୍କ ମୁହଁ ବନ୍ଦ ହେଇଯାଇଛି। ତ ଯଦି କେପି ଭାଇ ମୋ ଭଳିଆ ଗୋଟେ ଏମିତି ଝିଅ, ଆମ୍ ନଟ୍ ଏ ସେଲେବ୍, ଆମେ ଭେରି କମନ୍ ଗର୍ଲ, ମୁଁ କହିବି ମୋ ଜର୍ଣ୍ଣି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛି, ଏମିତି ଆହୁରି ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଥିବ ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ ତାଙ୍କ ଜର୍ଣ୍ଣି, ଆଣ୍ଡ ଡେଫିନେଟଲି ଆପଣଙ୍କୁ କାଫି ଇନ୍ସପାୟାର କରିବ ବି ସେ ଜର୍ଣ୍ଣି। ମୁଁ ଗୋଟେ କଥା କହିବି, ଇଫ୍ ଆଇ କ୍ୟାନ୍ ଦେନ୍ ଏଭ୍ରିୱାନ୍ କ୍ୟାନ୍ ଡୁ, ଏଭ୍ରିୱାନ୍ କ୍ୟାନ୍ ଫୁଲଫିଲ୍ ୟୋର୍ ଡ୍ରିମ୍ସ ଆଜ୍ ୱେଲ୍। ତ କିପି ଭାଇଙ୍କ ଚ୍ୟାନେଲକୁ ଡୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ସେୟାର ଡେଫିନେଟଲି କରନ୍ତୁ ଆମର ଏଇ ଭିଡିଓକୁ। ଥ୍ୟାଙ୍କ ୟୁ ଭେରି ମଚ୍, କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟ ଦେବେ, ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବା ସହ ମତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ମୋ ନମ୍ବର 7077054, 7077054, ଆଗକୁ ମଧ୍ୟ ଏମିତି କିଛି ଟ୍ୟାଲେଣ୍ଟସ୍ଙ୍କର କଥା ମୁଁ ପହଞ୍ଚେଇବି। ଖାସ୍ କରିକି ମୁଁ ଏ ଟ୍ୟାଲେଣ୍ଟ ମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବାର କାରଣ ହିଁ ହେଉଛି ଇନ୍ସପାୟାର୍ଡ ହୁଅନ୍ତୁ ଆପଣମାନେ, ନିଜକୁ ବନ୍ଦ କରନ୍ତୁନି ଏବଂ ଖରାପ କାମରେ ସମୟ ବିତାନ୍ତୁନି। ଥ୍ୟାଙ୍କ ୟୁ ଭେରି ମଚ୍, ବାଏ ବାଏ, ଟେକ୍ କେୟାର ଆଣ୍ଡ ଲଭ୍ ୟୁ ଅଲ୍, ମଚ୍ ଲଭ୍।